ନମସ୍କାର, welcome to my channel S T Education. ଆଜି ଆମେ ଅସୁରକ୍ଷିତ ଜାତି ବିଷୟରେ ପଢ଼ିବା ବା ଭଲନରେବୁଲ୍ ସ୍ପେସିସ୍। ଏହି ଜୀବମାନଙ୍କର ଶିକାର ଓ ବ୍ୟବହାର ଅତିମାତ୍ରାରେ ହେଉଥିବାରୁ ଏବଂ ଏମାନଙ୍କର ସଂରକ୍ଷଣ ପାଇଁ କୌଣସି ବିଶେଷ ପଦକ୍ଷେପ ନିଆଯାଉନଥିବାରୁ ଏହି ଜାତିମାନଙ୍କୁ ଅସୁରକ୍ଷିତ ବା ଭେଦ୍ୟ ଜାତି ବୋଲି କୁହାଯାଉଛି। କାହିଁକିନା ଏମାନଙ୍କର ଶିକାର ହେଉଛି ଆଉ ବ୍ୟବହାର ଅତିମାତ୍ରାରେ ଏମାନଙ୍କର ହେଉଛି। ଏମାନଙ୍କର ସଂରକ୍ଷଣ ପାଇଁ ମଧ୍ୟ କିଛି ପଦକ୍ଷେପ ସେମିତି କିଛି ସରକାରଙ୍କ ତରଫରୁ ନିଆଯାଉନାହିଁ। ସେଥିପାଇଁ ଏହି ଜାତିକୁ ଅସୁରକ୍ଷିତ ଜାତି ବା ଭେଦ୍ୟ ଜାତି ବୋଲି କୁହାଯାଉଛି। ଏହି ଜାତିମାନେ ଭବିଷ୍ୟତରେ ବିଲୁପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଅନେକ ପ୍ରକାରର ଔଷଧୀୟ ଗୁଳ୍ମ, ସରୀସୃପ ଓ ତୃଣଭୋଜୀ ପ୍ରାଣୀ ଏହାର ଅନ୍ତର୍ଭୁକ୍ତ। ତାହେଲେ କିଛି ଔଷଧୀୟ ଗୁଳ୍ମ ଅଛନ୍ତି, କିଛି ସରୀସୃପ ଆଉ କିଛି ତୃଣଭୋଜୀ ପ୍ରାଣୀ ମଧ୍ୟ ଏହାର ଅନ୍ତର୍ଗତ। ଦୁର୍ଲଭ ଜାତି ବା ରେୟାର ସ୍ପେସିସ୍। ଏହି ଜାତିର ଖୁବ୍ କମ୍ ସଂଖ୍ୟକ ଜୀବ ପୃଥିବୀ ପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ରହିଛନ୍ତି। ଏମାନଙ୍କର ସଂଖ୍ୟା ବୃଦ୍ଧି ଅତି ମନ୍ଥର ଗତିରେ ହେଉଥିବାରୁ ଏମାନଙ୍କର ସଂରକ୍ଷଣ ପାଇଁ ବିଶେଷ ପ୍ରକାର ପଦକ୍ଷେପ ଦରକାର। ସାରା ପୃଥିବୀରେ କେବଳ ଆସାମର ମାନସ ଜାତୀୟ ଉଦ୍ୟାନରେ ଦେଖାଯାଉଥିବା ସୁବର୍ଣ୍ଣ ମର୍କଟ ଏହାର ଏକ ଉଦାହରଣ। ତାର ଦୁର୍ଲଭ ଜାତି, ଅତି କମ୍ ଦେଖାଯାଆନ୍ତି, ଅତି କମ୍ ସଂଖ୍ୟକ ଜୀବ ଦେଖାଯାଆନ୍ତି। ଏହି ଜାତିର ଖୁବ୍ କମ୍ ସଂଖ୍ୟକ ଜୀବ ପୃଥିବୀ ପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ରହିଛନ୍ତି। ଏମାନଙ୍କର ସଂଖ୍ୟା ବୃଦ୍ଧି ଅତି ମନ୍ଥର ଗତିରେ ହେଉଥିବାରୁ ଏମାନଙ୍କର ସଂରକ୍ଷଣ ପାଇଁ ବିଶେଷ ପ୍ରକାର ପଦକ୍ଷେପ ଦରକାର ହୋଇଥାଏ। ସାରା ପୃଥିବୀରେ କେବଳ ଆସାମର ମାନସ ଜାତୀୟ ଉଦ୍ୟାନରେ ଦେଖାଯାଉଥିବା ସୁବର୍ଣ୍ଣ ମର୍କଟ। ତାହେଲେ ଏଇ ସୁବର୍ଣ୍ଣ ମର୍କଟ ହେଉଛି ଗୋଟେ ରେୟାର ସ୍ପେସିସ୍, ବହୁତ କମ୍ ସଂଖ୍ୟକ ଏମାନେ ଦେଖାଯାଆନ୍ତି, ତେଣୁ ଏମାନଙ୍କର ସୁରକ୍ଷା ନିହାତି ଦରକାର। ତାହେଲେ ଏଇ ସୁବର୍ଣ୍ଣ ମର୍କଟ ହେଉଛି ଦୁର୍ଲଭ ଜାତି ବା ରେୟାର ସ୍ପେସିସ୍ର ଏକ ଉଦାହରଣ। ଦେଖ, ସୁବର୍ଣ୍ଣ ମର୍କଟ କେମିତି ଦେଖାଯାଉଛି। ଆଉ କିଛି ଅଛନ୍ତି କମ୍ ଜଣାଥିବା ଜାତି, ଇନସଫିସିଏଣ୍ଟଲି ନୋନ୍ ସ୍ପେସିସ୍। ଏହି ଜାତିର ଜୀବମାନେ ମାନବ ସମାଜ ଠାରୁ ବହୁତ ଦୂରରେ ଥିବାର ଆଶଙ୍କା କରାଯାଏ। ଗଭୀର ସମୁଦ୍ରରେ ଏବଂ ମଣିଷ ଅପହଞ୍ଚ ଦ୍ୱୀପ ଗୁଡ଼ିକରେ ଥିବା ଜୀବଜନ୍ତୁ ଓ ବୃକ୍ଷରାଜି ଏହାର ଅନ୍ତର୍ଭୁକ୍ତ। ତାମାନେ ଏମାନେ ମାନବ ସମାଜ ଠାରୁ ବହୁତ ଦୂରରେ ଥିବାର ଆଶଙ୍କା କରାଯାଏ, ଅନୁମାନ କରାଯାଏ। ଗଭୀର ସମୁଦ୍ରରେ ଏବଂ ମଣିଷ ଅପହଞ୍ଚ ଦ୍ୱୀପ ଗୁଡ଼ିକରେ ଥିବା ଜୀବଜନ୍ତୁ ଓ ବୃକ୍ଷରାଜି ଏହାର ଅନ୍ତର୍ଭୁକ୍ତ।